Hi friends, welcome to our YouTube channel Odisha ଖବର। ଆମ ଚ୍ୟାନେଲରେ ନୂଆ ନୂଆ ଖବରର ଲାଟେଷ୍ଟ ଅପଡ଼େଟ୍ ପାଇବାକୁ ହେଲେ ପ୍ରଥମେ ଆମର ଚ୍ୟାନେଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ। ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ରାଜ୍ୟ। ଏଠାରେ ଅଧିକାଂଶ ଲୋକ ଚାଷ କାମ କରି ନିଜର ଜୀବିକାର ଭରଣ ପୋଷଣ କରିଥାନ୍ତି। ତେଣୁ ଚାଷୀ ଭାଇ ଭଉଣୀମାନଙ୍କର ସୁଖ ଦୁଃଖର ସହଭାଗୀ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କାଳିଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ଆଜିର ତାରିଖ ସୁଦ୍ଧା ପାଞ୍ଚଟି କିସ୍ତିର ସହାୟତା ରାଶି ପ୍ରଦାନ କରାଯାଇଛି। ଏଠାରେ ମୁଁ କହିବାକୁ ଚାହୁଁଛି କି ଆଗାମୀ ଦିନରେ ପୁଣି କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ଆସିବାର ଅଛି। ତେଣୁ ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ପୂର୍ବରୁ ଆବେଦନ କରିଥିଲେ, କିନ୍ତୁ ସେମାନଙ୍କର କୌଣସି ସହାୟତା ପାଇନାହାନ୍ତି ବା ଗୋଟିଏ କିସ୍ତି ପାଇଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓ ଦେଖିବା ମଝିରେ ଜମାରୁ ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣ ଏହି ଯୋଜନାର ଆବେଦନ ପ୍ରକ୍ରିୟାର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିପାରିବେ ନାହିଁ। ଆପଣ କିପରି କାଳିଆ ଯୋଜନାର ପୁନଃ ଆବେଦନ କରିପାରିବେ? ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ତାପରେ ଉପରେ ଥିବା ସର୍ଚ୍ଚ ବକ୍ସରେ kalia.odisha.gov.in type କରନ୍ତୁ। ଏଣ୍ଟର ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ମୋବାଇଲରେ ଏମିତି ଏକ ୱେବ୍ ପେଜ୍ ଖୋଲିଯିବ। ତାପରେ ଆପଣ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ଡାହାଣ ପାର୍ଶ୍ୱରେ ଉପର ଭାଗରେ ଥିବା ନାଲି ଏରୋ ଉପରେ କ୍ଲିକ୍ କରନ୍ତୁ। ସ୍କ୍ରଲ୍ ଡାଉନ୍ କରନ୍ତୁ ଏବଂ ଡେସ୍କଟପ୍ ସାଇଟ୍ ଅପସନ୍ରେ କ୍ଲିକ୍ କରି ଆପଣଙ୍କର ୱେବ୍ ପେଜ୍ଟିକୁ ଡେସ୍କଟପ୍ ମୋଡ଼୍ କରନ୍ତୁ। ଯଦି ଆପଣ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ତାହେଲେ ଡେସ୍କଟପ୍ ମୋଡ଼୍ର ଆବଶ୍ୟକତା ନାହିଁ। ତାପରେ ଆପଣ ଅନଲାଇନ୍ ଗ୍ରେଭିଏନ୍ସ ଆପ୍ଲିକେସନ୍ ଫର୍ମ ଲେଖା ଥିବା ଜାଗାରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏମିତି ଏକ ପେଜ୍ ଦେଖିବାକୁ ପାଇବେ। ଏଠାରେ ମୁଁ କହିବାକୁ ଚାହୁଁଛି କି ଆପଣ ଯଦି କାଳିଆ ଯୋଜନାର ପ୍ରତ୍ୟେକ କିସ୍ତିର ଟଙ୍କା ପାଇଛନ୍ତି, ତାହେଲେ ଅନଲାଇନ୍ ଗ୍ରାଭିଏନ୍ସ ଫର୍ମ ପୂରଣ କରନ୍ତୁ ନାହିଁ। ଏହି ଫର୍ମ କେବଳ କାଳିଆ ଯୋଜନାର ସହାୟତା ପାଇନଥିବା ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ସେହି ପେଜ୍ରେ ସବୁଜ ରଙ୍ଗର ଘରେ ଲେଖା ହୋଇଥିବା ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ "Do you want to file a ଗ୍ରାଭିଏନ୍ସରେ Yes option ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ନିଜର ଆଧାର ନମ୍ବର, ଯଥା 12 ଅଙ୍କ ବିଶିଷ୍ଟ ଅଟେ, ତାହା ଏଣ୍ଟର କରନ୍ତୁ। ତାପରେ ଶୋ ଉପରେ କ୍ଲିକ୍ କରନ୍ତୁ। ତାପରେ ତଳେ ଲେଖା ହୋଇଥିବା "Do you want to file a ଗ୍ରାଭିଏନ୍ସରେ Yes option ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏମିତି ଏକ ପେଜ୍ ଖୋଲିଯିବ। ସେହି ପେଜ୍ର ଗ୍ରାଭିଏନ୍ସ କ୍ୟାଟାଗୋରୀର ଡାହାଣ ପାଖରେ ସିଲେକ୍ଟ ଲେଖା ହୋଇଥିବା ଏକ ଘର ଅଛି, ସେଥିରେ କ୍ଲିକ୍ କରନ୍ତୁ। ସେଇଠି ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଆପଣ ଯଦି ଆଗରୁ ଆବେଦନ କରିଥିଲେ ଏବଂ ପ୍ରଥମ କିସ୍ତିର ରାଶି ପାଇଥିଲେ, ତାହେଲେ 1 ନମ୍ବର ଅପସନ୍ରେ କ୍ଲିକ୍ କରନ୍ତୁ। ଆପଣ ଆବେଦନ କରିଥିଲେ, କିନ୍ତୁ ଯୋଜନାର କୌଣସି ସହାୟତା ପାଇନାହାନ୍ତି, ତାହେଲେ 3 ନମ୍ବର ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏମିତି ଏକ ପେଜ୍ ଖୋଲିଯିବ, ଯେଉଁଥିରେ ଲେଖା ହୋଇଥିବ "Do you think you are eligible? Yes or no?" ଅର୍ଥାତ୍ ଆପଣ ଏହି ଯୋଜନାର ହିତାଧିକାରୀ ହେବା ପାଇଁ ଯୋଗ୍ୟ କି? ଯଦି ହଁ, ତାହେଲେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ତଥା ଆପଣଙ୍କର ନାମ, ଗ୍ରାମର ନାମ, ବ୍ଲକର ନାମ, ଜିଲ୍ଲାର ନାମ ବା ଅନ୍ୟ କୌଣସି ତଥ୍ୟ ଯଦି ଭୁଲ ଥାଏ, ତାହେଲେ ପର୍ସନାଲ୍ ଡିଟେଲ୍ସ ଲେଖା ହୋଇଥିବା ଡାହାଣ ପାଖରେ ଏଡ଼ିଟ୍ ଲେଖା ଥିବା ଜାଗାରେ କ୍ଲିକ୍ କରନ୍ତୁ ଏବଂ ଆପଣ ଆପଣଙ୍କର ସବିଶେଷ ବିବରଣୀର ତଥ୍ୟ ସଠିକ୍ ଭାବରେ ପୂରଣ କରନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଆଗରୁ ଆବେଦନ କରିଥିବା ସମୟରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଥିବେ, ତା ଠିକ୍ ଅଛି କି ନାହିଁ ଦେଖିବା ପାଇଁ ଆପଣ ତୃତୀୟ ସେକ୍ସନରେ ଥିବା ବ୍ୟାଙ୍କ ଡିଟେଲ୍ସକୁ ଯାଆନ୍ତୁ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ସବିଶେଷ ବିବରଣୀ ଚେକ୍ କରନ୍ତୁ। ଯଦି ଭୁଲ ଅଛି, ତାହେଲେ ନୋ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ସଠିକ୍ ଭାବରେ ପୂରଣ କରନ୍ତୁ। ଫାର୍ମର୍ସ ଡିଟେଲ୍ସ ସେକ୍ସନରେ ଫାର୍ମର କ୍ୟାଟାଗୋରୀ ଅପସନରେ ଆପଣ କେଉଁ ବର୍ଗର ଚାଷୀ, ଅର୍ଥାତ୍ କ୍ଷୁଦ୍ର ଚାଷୀ ବା ଭାଗ ଚାଷୀ ଅଟନ୍ତି? ଯଦି ଆପଣ କ୍ଷୁଦ୍ର ଚାଷୀ ବା ଭାଗ ଚାଷୀ ଅଟନ୍ତି, ତାହେଲେ ସ୍ମଲ୍ ଅର୍ ମାର୍ଜିନାଲ୍ ଅପସନ୍ ମାନେ 1 ନମ୍ବର ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଜମି ପଟ୍ଟାର ଖାତା ନମ୍ବର, ପ୍ଲଟ୍ ନମ୍ବର, ତହସିଲର ନାମ, RI ସର୍କଲର ନାମ ପୂରଣ କରନ୍ତୁ। ଜମିର ପରିମାଣ ହେକ୍ଟର ହିସାବରେ ଭରନ୍ତୁ। ଅନରସିପ୍ ଡିଟେଲ୍ସରେ ଆପଣ ଚାଷ କରୁଥିବା ଜମି ଯଦି ନିଜ ନାମରେ ଅଛି, ତାହେଲେ ସିଙ୍ଗଲ ଉପରେ କ୍ଲିକ୍ କରନ୍ତୁ। ଆଉ ଆପଣଙ୍କର ଜମି ଯଦି ଆପଣଙ୍କ ସମେତ ପରିବାରର ଅନ୍ୟ ସଦସ୍ୟଙ୍କ ନାମରେ ଅଛି ବା ବାପାଙ୍କ ନାମରେ ଅଛି, ତାହେଲେ ଜଏଣ୍ଟ ଉପରେ କ୍ଲିକ୍ କରନ୍ତୁ। ଆଉ ଆପଣ ଯଦି ଭୂମିହୀନ ଅଟନ୍ତି, ତାହେଲେ ଲ୍ୟାଣ୍ଡଲେସ୍ ମାନେ 2 ନମ୍ବର ଅପସନ୍ରେ ଉପରେ କ୍ଲିକ୍ କରନ୍ତୁ। ଆପଣ ଯଦି ଭୂମିହୀନ, ତାହେଲେ ଜବ୍ କାର୍ଡ଼ ନମ୍ବର ଏଣ୍ଟର କରନ୍ତୁ। ତାପରେ ଅପଲୋଡ଼ ଡକୁମେଣ୍ଟ ସେକ୍ସନରେ ଆପଣ ଆପଣଙ୍କର ଆଧାର କାର୍ଡ଼ର ଫଟୋକପି ବା ନକଲ, ବ୍ୟାଙ୍କ ପାସବୁକ୍ର ପ୍ରଥମ ପେଜ୍, ଯେଉଁଥିରେ ଆପଣଙ୍କର ନାମ ଏବଂ ଆକାଉଣ୍ଟ ନମ୍ବର ଲେଖା ହୋଇଥିବ। ଏହାଛଡ଼ା ଆପଣଙ୍କର ଜାନୁଆରୀ 2019ରୁ ଡିସେମ୍ବର 2019 ମଧ୍ୟରେ ହୋଇଥିବା ସମସ୍ତ ଟ୍ରାଞ୍ଜାକ୍ସନ୍ର ସବିଶେଷ ବିବରଣୀର ଫଟୋକପି ବା ନକଲ ଅପଲୋଡ଼ କରନ୍ତୁ। ମନରେଗା କାର୍ଡ଼ ବା ଜବ୍ କାର୍ଡ଼ର ନକଲ ଅପଲୋଡ଼ କରନ୍ତୁ। ମନେ ରଖନ୍ତୁ, ଆପଣଙ୍କର ସବୁ ଫଟୋକପିର ସାଇଜ୍ 1 MB ବା 1 MBରୁ କମ୍ ହୋଇଥିବା ଆବଶ୍ୟକ। ଏଥିରେ ଆପଣ କେବଳ JPG, JPEG, PDF ଫର୍ମାଟ୍ରେ ଫାଇଲ୍ ଅପଲୋଡ଼ କରିପାରିବେ। କିନ୍ତୁ 1 ନମ୍ବର ଅପସନ୍ରେ କେବଳ JPG, JPEG photocopy allowed ଅଟେ। ତାପରେ ଏଗ୍ରି ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।